ଜୟ ଜଗନ୍ନାଥ ସାଙ୍ଗମାନେ। ରଥଯାତ୍ରାର ଶେଷ ପର୍ଯ୍ୟାୟ, ଅର୍ଥାତ୍ ନୀଳାଦ୍ରି ବିଜେ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରୁ ଓହ୍ଲାଇ ନିଜ ମନ୍ଦିରକୁ ପ୍ରବେଶ କରନ୍ତି। ଗୋଟିଏ ମିଠା, ଯାହା ସ୍ୱୟଂ ଭଗବାନଙ୍କର ପ୍ରେମ ଏବଂ ଅଭିମାନର ସାକ୍ଷୀ। ଆପଣ ଜାଣନ୍ତି କି, କାଳିଆ ସାଆନ୍ତଙ୍କୁ ବି କାହାର ମାନଭଞ୍ଜନ କରିବାକୁ ପଡ଼େ, ଯେତେବେଳେ ଶ୍ରୀଜଗନ୍ନାଥ ଦ୍ୱାର ଆଗରେ ଠିଆ ହୋଇ କ୍ଷମା ମାଗନ୍ତି। 9 ଦିନର ରଥଯାତ୍ରା ପରେ ମହାପ୍ରଭୁ ଯେତେବେଳେ ନୀଳକନ୍ଦରକୁ ଫେରନ୍ତି, ଅଭିମାନିନୀ ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଦ୍ୱାର ବନ୍ଦ କରିଦିଅନ୍ତି। ଆଉ ସେହି ରୁଷ୍ଟା ମାଆଙ୍କ ମନ ଜିତିବା ପାଇଁ ମହାପ୍ରଭୁ ଉପହାର ସ୍ୱରୂପ ଟେକି ଦିଅନ୍ତି ସ୍ୱର୍ଗୀୟ ସ୍ୱାଦର ନରମ ଓ ରସାଳ ରସଗୋଲା। ଆଜିର ଏହି ପବିତ୍ର ଅବସରରେ ମୁଁ ଆରମ୍ଭ କରୁଛି ମୋର ବିଶେଷ ସିରିଜ୍, ମହାପ୍ରଭୁଙ୍କର 56 ଭୋଗ। ଶ୍ରୀମନ୍ଦିରର 56 ଭୋଗ ମଧ୍ୟରୁ ରସଗୋଲା ଅନ୍ୟତମ। ଏହି ମିଠା କେବଳ ଏକ ସ୍ୱାଦ ନୁହେଁ, ଏହା ହେଉଛି ପ୍ରଭୁ ଜଗନ୍ନାଥ ଓ ମା ମହାଲକ୍ଷ୍ମୀଙ୍କର ଦିବ୍ୟ ପ୍ରେମ, ସମର୍ପଣ ଏବଂ ଓଡ଼ିଶାର ସଂସ୍କୃତିର ପ୍ରତୀକ। ଆସନ୍ତୁ, ଆଜି ଅତ୍ୟନ୍ତ ଭକ୍ତିର ସହ ଛେନାରୁ ଏହି ନରମ ଏବଂ ରସାଳ ରସଗୋଲା ପ୍ରସ୍ତୁତ କରିବା। ପ୍ରଥମେ 2 ଲିଟର ଫୁଲ୍ କ୍ରିମ୍ କ୍ଷୀରକୁ ଗରମ କରିବା। କ୍ଷୀର ଫୁଟି ଆସିଲେ ସେଥିରେ 3 ସ୍ପୁନ୍ ଭିନେଗାରରେ ଟିକେ ପାଣି ମିଶାଇ ଫୁଟୁଥିବା କ୍ଷୀରରେ ପକାଇ ଘାଣ୍ଟିଦେବା। ଦେଖିବେ, କ୍ଷୀର ଛିଣ୍ଡିକି ଛେନା ହୋଇଯିବ। ସେହି ଛେନାକୁ ଗୋଟେ ଷ୍ଟ୍ରେନରରେ କପଡ଼ା ପକାଇ ଛାଣିଦେବା ଓ ସେହି ଛେନାକୁ ଭଲ ଭାବରେ ପ୍ଲେନ୍ ୱାଟରରେ ଧୋଇଦେଇ କପଡ଼ାକୁ ବାନ୍ଧିକି କିଛି ସମୟ ପାଇଁ ଛାଡ଼ିଦେବା। ଛେନାରୁ ଏକ୍ସଟ୍ରା ପାଣି ଛାଡ଼ିଗଲା ପରେ ଗୋଟେ ଥାଳିକୁ ଛେନାକୁ ବାହାର କରି ସେଥିରେ 4ରୁ 5 ଚାମଚ ସୁଜି ଦେଇ ତାକୁ ଭଲ ଭାବରେ ଚକଟି ଗୋଟେ ସଫ୍ଟ do ତିଆରି କରିବା। ଏପଟେ ରସଗୋଲାର ଶିରା ପ୍ରସ୍ତୁତ କରିବା ପାଇଁ ଗୋଟେ ଡେକ୍ଚିରେ 1.5 ଗିନା ଚିନି ଓ 4 ଗିନା ପାଣି ଓ ସେଥିରେ କିଛି କେଶର ଓ ଅଳେଇଚକୁ ଗୁଣ୍ଡ କରି ଦେଇ ଫୁଟିବା ପାଇଁ ବସେଇଦେବା। ଏପଟେ ଛେନାରେ ପ୍ରସ୍ତୁତ ଡୋକୁ ଛୋଟ ଛୋଟ ଗୁଳା ଛିଣ୍ଡାଇ ତାକୁ ଏକଦମ ଗୋଲ ଗୋଲ ସେପ୍ ଦେଇ ଗଢ଼ିବା। ଦେଖନ୍ତୁ, ଏଇପଟେ ଚିନି ଶିରା ଫୁଟିଲାଣି। ଶିରାରେ କେଶର ଓ ଅଳେଇଚର ବାସ୍ନା ଯେପରି ଏହି ପ୍ରସାଦର ଦିବ୍ୟତାକୁ ଆହୁରି ବଢ଼େଇ ଦେଉଛି। ଶିରାରେ ଏବେ ଗୋଲ ଗୋଲ କରି ରଖିଥିବା ଛେନା ଗୁଳାକୁ ପକାଇ 10 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ପ୍ରଭୁଙ୍କ ପ୍ରସାଦ ପ୍ରସ୍ତୁତ କରିବା ବେଳେ ମନରେ ଭକ୍ତି ଏବଂ ମୁଖରେ ଜୟ ଜଗନ୍ନାଥ ନାମ ହିଁ ଏହାର ଅସଲ ସ୍ୱାଦ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଅତ୍ୟନ୍ତ ରସାଳ ଓ ସୁସ୍ୱାଦ ରସଗୋଲା। ଆପଣମାନେ ସମସ୍ତଙ୍କୁ ନୀଳାଦ୍ରି ବିଜେ ଏବଂ ରସଗୋଲା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣମାନଙ୍କୁ ମୋର ଏହି 56 ଭୋଗ ସିରିଜର ପ୍ରଥମ ଅଧ୍ୟାୟ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ଜୟ ଜଗନ୍ନାଥ। ଏଇ ଥିଲା ଆଜିର ତଡ଼କା talk with Sangeeta. Stay tuned for next video on Tadka Talk with Sangeeta. Okay, take care, bye bye.